ବିନା ଟିକେଟରେ ଟ୍ରେନରେ ଚଢ଼ିଥିଲେ ଜଣେ ପ୍ରବାସୀ ଶ୍ରମିକ। ଆଉ ଯେତେବେଳେ ଟିଟିଇ ହାବୁଡ଼ରେ ସେ ପଡ଼ିଥିଲେ, ଟିକେଟ ଦେଇ ନପାରିବାରୁ ଟ୍ରେନ୍ ବାହାରକୁ ଟିଟିଇଙ୍କୁ ଧକ୍କା ଦେଇଥିଲେ, ଯାହାଫଳରେ ଟିଟିଇ ଟ୍ରେନ୍ରୁ ବାହାରକୁ ପଡ଼ି ଅକାରଣରେ ତାଙ୍କର ଜୀବନ ଯାଇଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା କେରଳର ଥ୍ରିସୁର ଜିଲ୍ଲାରୁ ସାମ୍ନାକୁ ଆସିଛି, ଯାହାକି ମଙ୍ଗଳବାର ଦିନ ବିନା ଟିକେଟରେ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଚଳନ୍ତା ଟ୍ରେନ୍ରୁ ଟିଟିଇକୁ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଟିଟିଇଙ୍କର ମୃତ୍ୟୁ ହୋଇଛି। ପୋଲିସର କହିବା ଅନୁଯାୟୀ, ପାଟନା ସୁପରଫାଷ୍ଟ ଟ୍ରେନ୍ର କୋଚ୍ ନମ୍ବର S11ରେ ବିନୋଦ କୁମାର ନାମକ ଜଣେ ଟିଟିଇ ଟିକେଟ ଚେକିଂ କରୁଥିଲେ। ଆଉ ସେତେବେଳେ ବିନା ଟିକେଟରେ ଯାତ୍ରା କରୁଥିବା ଜଣେ ପ୍ରବାସୀ ଶ୍ରମିକ ଟିଟିଇଙ୍କୁ ଟ୍ରେନ୍ ବାହାରକୁ ଧକ୍କା ଦେଇଥିଲେ। ପରେ ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ରେଲୱେ ପୋଲିସ ସେଠାରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ପାଲକ୍କଡ଼ରୁ ଗିରଫ କରିଛନ୍ତି ଏବଂ ଏନେଇ ସମ୍ପୃକ୍ତ ଯାତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପୋଲିସର ପଚରାଉଚରା ସମୟରେ ଅଭିଯୁକ୍ତ ସ୍ୱୀକାର କରିଛି ଯେ ଟିଟିଇ ଯେତେବେଳେ ତାଙ୍କୁ ଟିକେଟ ମାଗିଥିଲେ, ସେତେବେଳେ ସେ ଟିକେଟ ନ ଦେଇପାରି ଟିଟିଇଙ୍କୁ ଧକ୍କା ଦେଇଥିଲେ, ଯାହାଫଳରେ ଚଳନ୍ତା ଟ୍ରେନ୍ରୁ ଟିଟିଇ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିଲା।